ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣମାନେ ଏ ଫଟୋଟିକୁ ଟିକେ ଭଲକିରି ଦେଖନ୍ତୁ। ଆଉ ମୋର ଗୋଟେ ପ୍ରଶ୍ନ ଆମ ପ୍ରଧାନମନ୍ତ୍ରୀଙ୍କୁ କି ଆପଣ ଏଇ ଯେଉଁ ପ୍ରୟାସ କରିଛନ୍ତି ଘରେ ଘରେ ତିରଙ୍ଗା, ଏଇଟା ଆପଣ କ'ଣ ପାଇଁ କରିଛନ୍ତି? ଆପଣ ଜାଣିଛନ୍ତି ଗୋଟେ ଦିନ ପରେ ତିରଙ୍ଗା କେଉଁ ନାଳରେ, କେଉଁ ନର୍ଦ୍ଦମାରେ, କେଉଁଠି ଜଳା ବି ହେଉଥିବ, ଆପଣ ଜାଣିଛନ୍ତି, କିନ୍ତୁ ଆପଣ ସେଇ କାମ କରୁଛନ୍ତି। ଇଏ ଦେଖାଣିଆ ଦେଶପ୍ରେମୀ ନୁହଁ, ଦେଖାନ୍ତୁନି। ଯଦି ପ୍ରକୃତ ଦେଶପ୍ରେମୀ କରିବାର ଅଛି, ଦେଶକୁ ପ୍ରକୃତରେ ଭଲ ପାଉଛ, ତାହେଲେ ଦେଶ ପାଇଁ କିଛି କରନ୍ତୁ। ଯଦି ଦେଶପ୍ରେମୀ ଶିଖିବା ପାଇଁ ଚାହୁଁଛ, ଦେଶକୁ କେମିତି ପ୍ରେମ କରାଯାଏ, ତାହେଲେ ଆମ ଇଣ୍ଡିଆନ ଭାଇଙ୍କ ପାଖରୁ ଶିଖନ୍ତୁ, ଇଣ୍ଡିଆନ ଆର୍ମି ଭାଇଙ୍କ ପାଖରୁ ଟିକେ ଶିଖନ୍ତୁ ଯାଇକିରି। ସେ ସେଇ ପତାକା ତଳେ ନ ପଡ଼ିବା ପାଇଁ ସେ ତାଙ୍କ ଜୀବନ ଦେଇ ଦେଉଛନ୍ତି, କିନ୍ତୁ ତମେ ଏଇଠି ଆମ ପତାକାକୁ ମାନେ ରେସପେକ୍ଟ ଦେବା ବି ଶିଖିନା। ଘରେ ଘରେ ପତାକା ଦେଇ ଦେଇଦେଲେ କିଏ ଦେଶପ୍ରେମୀ ହେଇଯାଆନ୍ତିନି। ଗୋଟେ ଦିନ ପାଇଁ ଦେଶପ୍ରେମୀ ଜମା ଦେଖାନ୍ତୁନି। ଆପଣଙ୍କ ଏ ପ୍ରୟାସରେ ସମସ୍ତଙ୍କ ଘରେ ପତାକା ପହଞ୍ଚି ଯାଇଛି। ଦେଖନ୍ତୁ, ସେ ପତାକା ଗୋଟେ ଦିନ ଲାଗିବ, ତା ପରଦିନ ପତାକା କୋଉଠି ରୋଡରେ, ମାନେ ଇମାଜିନ୍ ବାହାର, ମାନେ ସବୁ ମାନେ ପତାକାର ମାନେ ଧଜିଆ ଉଡେଇ ଦେଇଥିବେ ଆମର ଏଇ ଇଣ୍ଡିଆନ ମାନେ। ଆପଣ ଥରେ ଭାବନ୍ତୁ, ଆପଣ ପ୍ରଧାନମନ୍ତ୍ରୀ, ଆପଣଙ୍କ ମୁଣ୍ଡରେ କ'ଣ ଏତିକି ବୁଦ୍ଧି ନାହିଁ?